প্রভু যীশু খ্রিস্টর যাতনার বিবরণ। হে প্রভু ଯୀଶୁ ଶିଷ୍ୟମାନଙ୍କ ସହିତ କିଦ୍ରୋନ ନିର୍ଝର ପାର ହୋଇ ଚାଲିଗଲେ। ସେଠାରେ ଗୋଟେ ଉଦ୍ୟାନରେ ସେ ଓ ତାଙ୍କ ଶିଷ୍ୟମାନେ ପ୍ରବେଶ କଲେ। ବିଶ୍ୱାସଘାତୀ ଜୁଦାସ ମଧ୍ୟ ସେହି ସ୍ଥାନ ଯାଇଥିଲା, କାରଣ ଯୀଶୁ ଅନେକ ଥର ନିଜ ଶିଷ୍ୟମାନଙ୍କ ସହିତ ସେଠାକୁ ଯାଉଥିଲେ। ଲଣ୍ଠନ ମଶାଲ ଅସ୍ତ୍ରଶସ୍ତ୍ର ସହିତ ସୈନ୍ୟଦଳ ପ୍ରଧାନ ଧର୍ମଯାଜକମାନଙ୍କର ଓ ଫାରସୀମାନଙ୍କ ଠାରୁ ପ୍ରଭୃତି ଦଳରେ ଜୁଦାସ ସେଠାରେ ଆସି ଉପସ୍ଥିତ ହେଲେ। ନିଜର କ'ଣ ଘଟିବ ଜାଣିଥିବାରୁ ଯୀଶୁ ତହୁ ବାହାରକୁ ଆସି ସେମାନଙ୍କୁ କହିଲେ, କାହାକୁ ଖୋଜୁଛ? ସେମାନେ ତାଙ୍କୁ କହିଲେ, ନାଜରେଥ ଯୀଶୁଙ୍କୁ। ଯୀଶୁ କହିଲେ, ମୁଁ ସେହି। ବିଶ୍ୱାସଘାତୀ ଜୁଦାସ ମଧ୍ୟ ସେମାନଙ୍କ ସହିତ ଛିଡ଼ା ହୋଇଥିଲା। ମୁଁ ସେଇ ଯୀଶୁ ଏହା ସେମାନଙ୍କୁ କହିବା ମାତ୍ରକେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ। ସେ ସେମାନଙ୍କୁ ପୁନର୍ବାର ପଚାରିଲେ, କାହାକୁ ଖୋଜୁଛ? ସେମାନେ କହିଲେ, ନାଜରେଥ ଯୀଶୁଙ୍କୁ। ଯୀଶୁ ଉତ୍ତରରେ କହିଲେ, ମୁଁ ତୁମମାନଙ୍କୁ କହିଲି, ମୁଁ ସେହି। ଯଦି ତୁମେ ମୋତେ ଖୋଜୁଛ, ଏମାନଙ୍କୁ ଛାଡ଼ି ଦିଅ। ତାଙ୍କ ଦ୍ୱାରା କଥିତ ଏହି ବାକ୍ୟ ପୂରଣ ପାଇଁ ସେ ଏହା କହିଲେ, ତୁମେ ମୋତେ ଯେଉଁମାନଙ୍କୁ ଦେଇଛ, ସେମାନଙ୍କ ମଧ୍ୟରୁ କାହାରିକୁ ମୁଁ ହରାଇ ନାହିଁ। ସିମୋନ ପିତର ନିଜ ପାଖରେ ଥିବା ତରବାରୀ ବାହାର କରି ମହାଯାଜକଙ୍କ ଭାତୃକୁ ଆଘାତ କରି ତାହାର ଦକ୍ଷିଣ କାନ ଛେଦନ କଲେ। ଏହି ଭାତୃର ନାମ ମାଲାକ। ଯୀଶୁ ପିତରକୁ କହିଲେ, ତୋର ଖଣ୍ଡାଟିକୁ ଖରାରେ ରଖ। ପିତା ଯେଉଁ ପାତ୍ର ମୋତେ ଦେଇଅଛନ୍ତି, ମୁଁ ତାହା ପାନ କରିବି ନାହିଁ। ତତ୍ପରେ ସୈନ୍ୟଦଳ ଓ ସେନାଧ୍ୟକ୍ଷ ଏବଂ ଯହୂଦୀମାନଙ୍କର ପ୍ରହରୀମାନେ ଯୀଶୁଙ୍କୁ ଧରି ବାନ୍ଧିଲେ ଏବଂ ତାଙ୍କୁ ପ୍ରଥମେ ଆନାସ ନିକଟକୁ ନେଇଗଲେ, କାରଣ ଯେଉଁ କାଇଫାସ ସେହି ବର୍ଷ ମହାଯାଜକ ଥିଲେ। ଆନାସ ତାହାଙ୍କ ଶ୍ୱଶୁର। କାଇଫାସ ଯହୂଦୀମାନଙ୍କୁ ପରାମର୍ଶ ଦେଇଥିଲେ ଯେ ଜନସାଧାରଣଙ୍କ ନିମନ୍ତେ ଜଣଙ୍କର ମରଣ ବାଞ୍ଛନୀୟ। ସିମୋନ ପିତର ଓ ଅନ୍ୟ ଜଣେ ଶିଷ୍ୟ ଯୀଶୁଙ୍କର ଅନୁସରଣ କଲେ। ସେହି ଶିଷ୍ୟ ମହାଯାଜକଙ୍କ ପରିଚିତ ଥିବାରୁ ଯୀଶୁଙ୍କ ସହିତ ମହାଯାଜକଙ୍କ ପ୍ରାଙ୍ଗଣରେ ପ୍ରବେଶ କଲେ, କିନ୍ତୁ ପିତର ବାହାରେ ଦ୍ୱାର ପାଖରେ ଠିଆ ହୋଇ ରହିଲେ। ମହାଯାଜକଙ୍କର ପରିଚିତ ସେହି ଅନ୍ୟ ଶିଷ୍ୟ ବାହାରକୁ ଆସି ଦ୍ୱାରରକ୍ଷୀଙ୍କୁ କହି ପିତରଙ୍କୁ ଭିତରକୁ ନେଇଗଲେ। ସେତେବେଳେ ଦ୍ୱାରରକ୍ଷିକା ପିତରକୁ କହିଲା, ଏହି ଲୋକଟିର ତୁମେ ମଧ୍ୟ ଶିଷ୍ୟ ନା? ସେ କହିଲେ, ନାହିଁ ତ। ଥଣ୍ଡା ଥିଲା ଏଣୁ କହିଲା